ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ବାଲେଶ୍ୱର ଜିଲ୍ଲା ବାଲେଶ୍ୱର ସହରବାସୀଙ୍କୁ ସର୍ବପ୍ରଥମ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ନମସ୍କାର। ମା ଦୁର୍ଗା ପୂଜା ଉପଲକ୍ଷେ ପ୍ରତ୍ୟେକ ମେଢ଼ମାନଙ୍କରେ ସଜାସୁଜି ଆରମ୍ଭ ହେଲାଣି ଏବଂ ଅଷ୍ଟମୀ ଦିନ ମାଆଙ୍କୁ ପୂଜା ଆରାଧନା କରାଯିବ। ସେହି ସମୟରେ ଯେଉଁଟାକି ଓଡ଼ିଶାରେ କେଉଁ ଜାଗାରେ ହୁଏ ନାହିଁ ସେଇଟା ବାଲେଶ୍ୱର ହୁଏ, ସେଇଟା ହେଲା ଆଖଡ଼ା, ଯେଉଁଟାକି ମହାବୀର ମାକଲପୁର ମହାବୀର ଆଖଡ଼ା ପାଖରେ ମନ୍ଦିରରେ ସବୁ ଆଖଡ଼ାର ସର୍ଦ୍ଦାର ଆଉ ଖେଳାଳିମାନେ ଆସି ସର୍ବପ୍ରଥମ ମହାବୀର ଆଖଡ଼ା ମଟସାଇ ସର୍ବ ଏକ ନମ୍ବର ଆଖଡ଼ା ଯିଏକି ସେଠି ସଲାମି ନିଏ, ସିଏ ନେଲା ପରେ ପ୍ରତ୍ୟେକ ଆଖଡ଼ା ପୁରୁଣା ବାଲେଶ୍ୱର ଗୋପାଳଗାଁ ମାଣିକମ୍ ସୁଏଲପୁର ଏଭଳି ଭୀମପୁର ରଣସାହି ବହୁତ ଆଖଡ଼ା ଏଭଳି ଅଛନ୍ତି, ସବୁ ଆଖଡ଼ା ଆସି ସେଠି ସଲାମି ନେଇ ଆପଣଙ୍କର ଖେଳ ପ୍ରଦର୍ଶନ କରିକରି ଯାଆନ୍ତି, ଗୋଳାପୁକୁର ଦେଇ ଟାଉନ ଥାନା ଦେଇ ସିନେମା ଛକ ପାଖରେ ସମାପ୍ତି କରନ୍ତି। ସବୁ ଆଖଡ଼ା ସର୍ଦ୍ଦାର ଆଉ ଖେଳାଳି ଭାଇମାନଙ୍କୁ ଅନୁରୋଧ, ସମସ୍ତେ ଏ ଖେଳକୁ ଶାନ୍ତି ଶୃଙ୍ଖଳା ଭାବେ ପରିଦର୍ଶନ କରନ୍ତୁ ଏବଂ ବାଲେଶ୍ୱରବାସୀ ବାହାରୁ ଆସିଥିବା ସବୁ ଲୋକଙ୍କୁ ଏ ଖେଳ ପ୍ରଦର୍ଶନ କରି ଆନନ୍ଦ ଉପଭୋଗ କରାନ୍ତୁ। ପ୍ରଶାସନ ଯେଉଁ ନିୟମ କରିଛି ସେ ନିୟମକୁ ସମସ୍ତେ ପାଳନ କରନ୍ତୁ, କରି ଏ ଯେ ଖେଳ ଯେ ଅଛି ଆମର ଲାଠି ଚାଳନା, ରୁକବାଡ଼ି, ଢାଲ ତରୁଆରୀ, ଗଦା, ପଟା, ଏ ବନାଟି ଏଭଳି ବହୁତ ଖେଳ ନାମ ଅଛି, ସେ ଖେଳକୁ ପରିଦର୍ଶନ କରି ଲୋକଙ୍କୁ ଆନନ୍ଦମୟ କରାନ୍ତୁ।